ମୁଁ ଶୁଣିଲି ଘରେ ନିଆଁ ଲାଗିଯାଇଛି, ସେତେବେଳେ ମୁଁ ବାହାରେ ଥିଲି। ମା ଘରୁ ମା ଫୋନ କରିକି କହିଲେ ଯୋଉଠି ବି ଅଛୁ ଜଲ୍ଦି ଘରକୁ ଆସେ, ତ ମୁଁ ବାହାରକୁ ମେଡିକାଲ କାମରେ ହିଁ ଯାଇଥିଲି। ମେଡିକାଲ କାମରୁ ହିଁ ବାହାରୁ ଇମିଡିଏଟଲି ଘରକୁ ଆସିଲି। ଆସିଲା ବେଳକୁ ଅଲମୋଷ୍ଟଲି ସମସ୍ତେ ଘର ବାହାରେ ଏକାଠି ହେଇଯାଇଥିଲେ, ଆଉ ଏଠି ଘର ପାଖରେ ଘରେ ସେପଟେ ଝିଅଟାକୁ ଟାଣିକି ଆଣିକିନା ସେ ସାମ୍ନା ଘରେ ରଖିଦେଇଥିଲେ, ଆଉ ତାକୁ ନିଆଁ ଲିଭେଇବା ପାଇଁ ବ୍ୟବସ୍ଥା ଚାଲିଥିଲା। ଏତିକି ମୁଁ ଜାଣିଛି, ବାପା ମା ଭାଇ ଭଉଣୀ ଚାରି ଜଣ, ଏତିକି ଜଣ ରହୁଥିଲେ, ବର୍ଷେ ହେଇଯିବ। ଚୁଟି ଟିକେ ବଢିଯାଇଛି, ହାତ ଟିକେ ଜୋରସର ଆଫେକ୍ଟେଡ ହେଇଛି, ବାସ ସେତିକି, ଆଉ କିଛି ମୁଁ କନଫର୍ମ ନୁହଁ। ସେମାନେ କେତେବେଳେ ଆସିଛନ୍ତି କେତେବେଳେ ଯାଇଛନ୍ତି କି ଦେଖିନାହିଁ ବି ମୁଁ ଆଖିରେ। ସେ ଝିଅ କିନ୍ତୁ କହୁଛି ଚାରି ଜଣ ଆସିଥିଲେ, ପଛରେ ଇଞ୍ଜେକ୍ଟ କରିଛନ୍ତି ତା ପିଠିରେ, ଇଞ୍ଜେକ୍ଟ କଲା ପରେ ତାକୁ ବେହୋସ କରିଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ବାନ୍ଧି ଦେଇକି ତାପରେ ନିଆଁଟା ଲଗେଇଛନ୍ତି, ପେଟ୍ରୋଲ କି କିରୋସିନ ପକେଇକି ନିଆଁ ଲଗେଇକି ଯାଇଛନ୍ତି।